ପଶୁ ନା କଳଲା ତାନା ଲକି କହିଲୁ ଗୋଟେ ପଶୁ ନା କହିଲୁ ତ ଲକି କା ବଡ଼ ପାଟିରେ କହୁନି। ବଡ଼ ବଡ଼ି କା ତୁ କହିଲୁ ଗୋଟେ ପଶୁ ନା ଇ ଯୋଉ ଟିକି କରି ଗୋଡ଼ି ବୋଲେ ଥିବ ଏ କବୁଟା କୁକୁର କୁକୁଆ ଆଉ ଗୋଟେ କହିଲୁ ପଶୁ ନା କହିଲୁ ପଶୁ ନା କହିଲୁ ସବୁ ପଶୁ ନା କହୁଛୁ ହେଇ ଗୋଟେ ପଶୁ ନା କହିଲୁ ଭେରି ଗୁଡ୍ ବଡ଼ ଭାଇଲା ବାଘ ତୁ ଗୋଟେ ପଶୁ ନା କହିଲୁ ତୁ ଗୋଟେ କା ସେଇ ଗୋଟେ ବାଘ ହଁ ଦେଖ ଆଚ୍ଛା କହିଲ ଏଇଟା କୋଉ ପଶୁ ଏଟା କଣ ଏଟା ବାଘ ସିଂହ ଏଇଟା ବାଘ ଏଇଟା କଣଟା ଲକି କଣ କହୁଛୁ ବଡ଼ ବଡ଼ି କି ଲକି ଏଟା କଣ କଣ ଆଉ ତୁ ବଡ଼ ବଡ଼ି କହୁନୁ ଏଇଟା ହଉଛି ଗାଈ ଯାକୁ ଆମେ ଷଣ୍ଢୁରୀ କହିବୁ ହେଲା ଆଉ ଏଇଟା କଣ ଭେରି ଗୁଡ୍ ଆଉ ଏଇଟା ଏଇଟା ଛେଳି ହେଲା ଏଇଟା କଣ ଛେଳି ଭେରି ଗୁଡ୍ ତାହେଲେ ତମେ ସବୁ ପ୍ରଶ୍ନ ଜାଣିଛ ଆଉ କଣ ଜାଣିଛ ହାତୀ ଜାଣିଛ ନା ନାହିଁ ଏଇଟା କଣଟା ଏଇଟା କୋଉ ପଶୁ ଏଇଟା କଣ ବଡ଼ ବଡ଼ି କା ଭେରି ଗୁଡ୍ ଏବେ କାଟ ଏଇଟା କୋଉ ପଶୁ ଜାଣିଛ ଏଇଟା କଣ ଏଇଟା କଣ ଏଇଟା ये होची जिराफ कौन है ना जिराफ कौन वेरी जिराफ आ एटा वेरी साई हमर फास्ट अछि ए भलो अछि ए प्लेट एक केडी असली भलो ये तो कोन बोलिस ई काको अच्छा एटा को तुम देखछ ना नहीं कहलो एटा की है वेरी गुड दिले केते मिनिट होला एटा 3 मिनट